ଅଧା ବାଟରେ ବୁଡ଼ି ଯାଇଛି ବେଆଇନ ମାଟି ହାଣ୍ଡି ଡଙ୍ଗା। ପାଣିରେ ଉବୁଟୁବୁ ହୋଇଛନ୍ତି ପର୍ଯ୍ୟଟକ। ନୀଳଗିରି ଥାନା ବାବନ୍ଦଠାରେ ବେଆଇନ ବେସରକାରୀ ଭାବେ କୁମ୍ଭକ୍ଷେତ୍ର ନାମରେ ଏକ ପର୍ଯ୍ୟଟନ କ୍ଷେତ୍ର ନିର୍ମାଣ ହୋଇଥିଲା। ଅତଳ ଜଳରାଶିରେ ମାଟି ହାଣ୍ଡିରେ ଭେଳା ନିର୍ମାଣ କରି ନୌବିହାର କରାଯାଉଥିଲା। ପୂର୍ବରୁ ଥରେ ଡଙ୍ଗା ଭାଙ୍ଗି ବୁଡ଼ିଥିବା ଅଳ୍ପକେ ବର୍ତ୍ତିଥିଲେ ପର୍ଯ୍ୟଟକ। ପୁଣି ଡଙ୍ଗା ଭାଙ୍ଗି ପାଣିରେ ଭାସିଛନ୍ତି ଶିଶୁ ଓ ମହିଳା ପର୍ଯ୍ୟଟକ। ଏହି ହାଣ୍ଡି ଭେଳାରେ ନୀଳଗିରି ବିଡିଓ ଓ ଜିଲ୍ଲାସ୍ତରୀୟ ଜଣେ ସରକାରୀ ଅଧିକାରୀ ବିନା ଲାଇଫ୍ ଜ୍ୟାକେଟ୍ରେ ନୌବିହାର କରି ବେଆଇନ କାର୍ଯ୍ୟକୁ ପ୍ରଶୟ ଦେଇଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ମୁଁ ତ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, ଦେଖୁଛି। ଏମିତି ପ୍ରଶାସନ ଯିବା ପାଇଁ କେମିତି ସୁରକ୍ଷା ମୋତେ ଜଣାପଡ଼ୁନାହିଁ। ଏମିତି ଯାଉଥିଲେ, ଦଶ ପନ୍ଦର ଜଣ ବସିଥିଲେ, ତା ଭିତରେ ସେ ଟାଣ୍ଡାଣି ନଉଥିଲେ, ହେଲା ହଠାତ୍ ଦିନ ଗଳି ପଡ଼ିଲେ, ତ କିଏ କେତେ ବଞ୍ଚିବେ କ'ଣ କରିବେ, ତାଙ୍କ ଗାଁ ଲୋକ ଆସିକି କଥା ବଞ୍ଚେଇଲେ, ହେଲା ଜୀବନ ଜୀବନ ପ୍ରଶାସନ କ'ଣ କରୁଛି ମୁଁ କିଛି ବୁଝିପାରୁନି। ଏଟା ଗୋଟେ ପର୍ଯ୍ୟଟନ ଶୈଳୀ କରିକି ବି ପ୍ରଶାସନ କିଛି କରୁନି। ଏବେ ଡଙ୍ଗା ଆସିକି ଦେଖୁଛୁ, ଡଙ୍ଗା ବୁଡ଼ୁଛୁ, ତଥାପି ମୋର ରାଗ ଅଛି, କାରଣ ତା ଆଗରୁ ମୋର ଥରେ ଏଠି ଗାଧୋଉଥିନି, ସେଇ ଟାଇମ୍ର ଡଙ୍ଗା ବୁଡ଼ିଥିଲା। ଆମ ଲୋକାଲ ଛୁଆ ଥିଲେ, ଛୋଟ ଛୋଟ ଛୁଆ ଥିଲେ, ଆମେ ତ ସେତେବେଳେ ଥିଲେ, ଆମେ ନିଜେ ଉଦ୍ଧାର କରିଥିଲେ, ଆଉ ଏବେ ପାଖାପାଖିରେ ଥିଲେ ସେମାନେ ଉଦ୍ଧାର କରିଛନ୍ତି। ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତ ବାବନ୍ଧ ଓ ସିନ୍ଦୁରିଆ ନିକଟବର୍ତ୍ତୀ ପ୍ରାକୃତିକ ପରିବେଶରେ ମଧିଆ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସେମାନଙ୍କର ପାରମ୍ପରିକ କାମ ମାଟି ହାଣ୍ଡି ଗଢ଼ିବା। ଉକ୍ତ ମାଟି ହାଣ୍ଡିକୁ ନେଇ ବିଭିନ୍ନ ପ୍ରକାରର କଳାକୌଶଳ ପ୍ରୟୋଗ କରି ଏକ ଇକୋ ଟୁରିଜିମ୍ ସ୍ପଟ୍ ନିର୍ମାଣ କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛନ୍ତି କେଶୁ ଦାସ। ମାତ୍ର ଉକ୍ତ ଅନୁଷ୍ଠାନ କୌଣସି ସରକାରୀ ସ୍ୱୀକୃତି ପ୍ରାପ୍ତ ହୋଇନଥିବା ବେଳେ ଏହାର ଭରପୁର ଫାଇଦା ନେଇ ଚାଲିଛନ୍ତି ଶିଳ୍ପୀ ଶ୍ରୀ ଦାସ। ଏଇ ଯେଉଁ ଆମର କୁମ୍ଭକ୍ଷେତ୍ର ଗୋଟେ ଯେଉଁ ଭେଳାରେ ଯିବା ଯାଉଥିବା ସମୟରେ 15 ଜଣ ସେମାନେ ବୁଡ଼ି ଯାଇଥିଲେ, ଆଉ ଲୋକାଲ ଲୋକ ସେମାନଙ୍କୁ ପୁରା ସେଫ୍ଲି ରେସ୍କ୍ୟୁ କରିଥିଲେ। ଆମକୁ ପ୍ରାୟ ଖବର ଆସିଲା 4:45, କିନ୍ତୁ ଆକ୍ଚୁଆଲ ଘଟଣା ଘଟିଥିଲା 3:30। ଆମେ ଘଟଣା ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମର ଟିମ୍, ମୁଁ ମଧ୍ୟ ନିଜେ ଆସିକି ଦେଖିଲି, ସବୁ ନର୍ମାଲ ଅଛି, ଆଉ ଲୋକମାନେ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ନା, ଏଇଟା ସୁରକ୍ଷିତ ନୁହଁ, ଯେହେତୁ ଭେଳା ମୁଁ ଦେଖିଲି, ଭେଳାରେ ଯିବା କଥା ନୁହଁ, ଯଦି ଯିବେ ସେମାନେ ପ୍ରପର୍ଲି ଲାଇଫ୍ ଜ୍ୟାକେଟ୍ ନେଇକି ଯିବେ, ତାଙ୍କର ରେସ୍କ୍ୟୁ ଆଇଟମ୍ ନେଇକି ଯିବେ, ଏଇଟା ସୁରକ୍ଷିତ ନୁହଁ। ଏଠି ସରପଞ୍ଚ ଆଉ ଆମର ସମିତି ମେମ୍ବର ଯିଏ ଅଛନ୍ତି ତାଙ୍କୁ କହିଛୁ ଯେ ଆଉ ଯେମିତି ଏଠି ଏବେ ନ ଯାଆନ୍ତି ବୋଲି, ତାଙ୍କୁ ଆମେ ଦାୟିତ୍ୱ ଦେଇକି ଯାଉଛୁ, ସେମିତି କେହି ଲୋକ ପର୍ଯ୍ୟଟକ ସେପଟକୁ ନ ଯାଆନ୍ତୁ। ଆଉ ଆମେ ଏଠି ଫାୟାର ଅଫିସର ବି ଅଛନ୍ତି, ପୋଲିସ ବି ଅଛନ୍ତି, ଆମେ କାଲି ଇନକ୍ୱାରି ଆଉ ଥରେ କଲାପରେ ଜଣାପଡ଼ିବ ସେଟା ଆକ୍ଚୁଆଲି ତାଙ୍କର ପରମିସନ ଅଛି ନା ନାହିଁ। ଯଦି ପରମିସନ ନଥିବ, ଯାହା ଆଇନ ଅନୁସାରେ ନେବା କଥା ଆକ୍ସନ ଆମେ ନିଶ୍ଚୟ ନେବୁ। ଏଭଳି ବେଆଇନ କାର୍ଯ୍ୟକୁ ପ୍ରଶୟ ଦେଇଥିବା ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ମାଲିକଙ୍କ ବିରୁଦ୍ଧରେ ଜିଲ୍ଲାପାଳ ଓ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଉପରେ ରହିବ ନଜର। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।